ବର୍ଷାରେ ଭିଜିବ ଦଶହରା, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବରରେ ବଙ୍ଗୋପସାଗରରେ ସିରିଜ ସିଷ୍ଟମ, ଏକରୁ ବଢିବ ବର୍ଷା, 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର ଦଶହରାକୁ ଭିଜାଇବ ବର୍ଷା। ଆସନ୍ତା 2 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୂଜା ସମୟରେ ପ୍ରବଳ ବର୍ଷା ହେବ। 2 ଓ 3 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରଥମ ତ ହେଉଛି ଆମର 5 ଦିନ ଆକଳନ ଜାରି କରାଯାଇଛି, ତା ସହିତ ଯେଉଁ 2 ଦିନ ପରବର୍ତ୍ତୀ ଯେଉଁ 2 ଦିନ ରହୁଛି ତା ପାଇଁ ଆମର ସୂଚନା ଜାରି କରାଯାଉଛି, ପରବର୍ତ୍ତୀ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଯେଉଁ ଘୂର୍ଣ୍ଣିବଳଟି ରହିଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି, ଯେଉଁ ସୃଷ୍ଟି ହେବାର ସମ୍ଭାବନା ରହୁଛି 1 ତାରିଖ ବେଳକୁ। ବର୍ତ୍ତମାନ ଆମର 27 ତାରିଖ ଏବଂ ଯେଉଁ ପରିସରଭୁକ୍ତ ରହୁଛି ଆମର 1 ତାରିଖ ପର୍ଯ୍ୟନ୍ତ ଆକଳନ ଜାରି କରାଯାଇଛି, ଯେଉଁଥିରେ କି ଆମର କୁହାଯାଉଛି କି ଯେଉଁ ପରବର୍ତ୍ତୀ 2 ଦିନ ରହୁଛି, ଅର୍ଥାତ୍ 2 ଏବଂ 3 ତାରିଖ, ଏଇ ଯେଉଁ 2 ଦିନ ରହୁଛି ସେଥିରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି ରାଜ୍ୟରେ। ଏବଂ 1 ତାରିଖ ଠାରୁ ହିଁ ଆମର କିଛି ଅନେକ ସ୍ଥାନରେ, ଯେଉଁ ଉପକୂଳ ଓଡ଼ିଶା ରହୁଛି ସେ ଅଞ୍ଚଳରେ ଆମର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ପ୍ରବଳ ବର୍ଷା ପାଇଁ 28-29ରେ ବର୍ତ୍ତମାନ ବର୍ଷା ପାଇଁ ଜାରି କରିଛି। 2 ଏବଂ 3 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆମର ଆକଳନ ଜାରି କରାଯାଇଛି। ଅକ୍ଟୋବର ମାସ ସାରା ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ମାସ ଆରମ୍ଭରୁ ଲଘୁଚାପ ସୃଷ୍ଟି ନେଇ ପାଗ ଅନୁକୂଳ ରହିଛି। 1 ଅକ୍ଟୋବର ବେଳକୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହା କ୍ରମେ ଘନୀଭୂତ ହୋଇ 1 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 2 ଓ 3 ତାରିଖରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଏଥିପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 28 ଓ 29 ତାରିଖରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।